ଇଡ଼କଲ ଆମ୍ଫାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୟା ସାମନ୍ତରାଙ୍କ ଘର ଅଫିସ ସମେତ ସାତୋଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ଼। ଭୁବନେଶ୍ୱରର ତିନୋଟି, କୋରାପୁଟର ଦୁଇଟି, ନୟାଗଡ଼ ଓ ରାୟଗଡ଼ାର ଗୋଟିଏ ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ଼। ମଞ୍ଚେଶ୍ୱର ସେକ୍ଟର ଏ ଜୋନ୍ ଡିରେ ଥିବା ତିନି ମହଲା ବିଲ୍ଡିଂର ପ୍ଲଟ୍ ନମ୍ବର 63 ସମାନ ଅଞ୍ଚଳରେ ଥିବା ଗ୍ଲୋବାଲ୍ ଇଞ୍ଜିନିୟର୍ସ ବ୍ୟବସାୟିକ ଅଞ୍ଚଳ ଜୟଦେବ ବିହାରରେ ନିର୍ମାଣାଧୀନ ଚାରି ମହଲା କୋଠାରେ ଚାଲିଛି ରେଡ଼। ସେହିପରି କୋରାପୁଟ ସୁଙ୍କି ଗେଟ୍ ନିକଟରେ ଥିବା ଭଡ଼ା ଘର, ସୀମାଗୁଡ଼ା ଆମ୍ଫାଭାଲିରେ ଥିବା ଅଫିସ ଚାମ୍ବରରେ ଚାଲିଛି ରେଡ଼। ନୟାଗଡ଼ ଓଡ଼ଗାଁରେ ଥିବା ପୈତୃକ ଘର ଓ ରାୟଗଡ଼ା ମୁନିଗୁଡ଼ାରେ ଥିବା ଶ୍ୱଶୁର ଘରେ ମଧ୍ୟ ଚାଲିଛି ଛାନ୍ବିନ୍। ରେଡ଼ରେ 7 ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 7 ଏଏସ୍ଆଇ ସାମିଲ ଅଛନ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ଼ ଚାଲିଛି ଇଡ଼କଲ ଆମ୍ଫାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜରଙ୍କ ଏକକାଳୀନ ସାତୋଟି ସ୍ଥାନରେ ରେଡ଼ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଗୟା ସାମନ୍ତରାଙ୍କ ନାଁରେ। ତେବେ ଘର ଅଫିସ ସମେତ ସାତୋଟି ସ୍ଥାନରେ ରେଡ଼ ଚାଲିଛି। ଭୁବନେଶ୍ୱରର ତିନୋଟି ସ୍ଥାନ, କୋରାପୁଟର ଦୁଇଟି, ନୟାଗଡ଼ ଏବଂ ରାୟଗଡ଼ାର ଗୋଟିଏ ଲେଖାଏଁ ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, ବର୍ତ୍ତମାନ ସାତୋଟି ସ୍ଥାନରେ ରେଡ଼ ଚାଲିଛି, କେତେବେଳୁ ରେଡ଼ ହେଲାଣି, ବର୍ତ୍ତମାନ ସୁଦ୍ଧା ରେଡ଼ରୁ କିଛି ଆକଳନ କରାଯାଇଛି କି? ଦେଖନ୍ତୁ, ଯିଏ ଡେପୁଟି ମ୍ୟାନେଜର ଅଛନ୍ତି ଇଡ଼କଲର, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ଼ ଚାଲିଛି। ଗୟା ସନ୍ତରାଙ୍କର ସାତୋଟି ସ୍ଥାନ, ତାଙ୍କର ଅଫିସିଆଲ କମ୍ପ୍ଲେକ୍ସ ଯୋଉଟା ରହିଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ, ସେଠାରେ ରେଡ଼ ଚାଲିଛି। ତା ସହିତ ଜୟଦେବ ବିହାରରେ ତାଙ୍କର ଘର, ତାଙ୍କର କୋରାପୁଟରେ ଯୋଉ ଅଛି ଭଡ଼ା ଘର, ସେଠାରେ ରେଡ଼ ଚାଲିଛି। ଆମ୍ପା ଭାଲି କୋରାପୁଟରେ ତାଙ୍କର ଯୋଉ ଅଫିସର ଚାମ୍ବର ଅଛି, ସେଠାରେ ରେଡ଼ ଚାଲିଛି। ଏବଂ ଗ୍ଲୋବାଲ ଇଞ୍ଜିନିୟର୍ସର ତାଙ୍କର ଯୋଉ ବିଜନେସ ପ୍ରେମିସେସ ଅଛି ମଞ୍ଚେଶ୍ୱରର ସେକ୍ଟର ଏରେ, ସେଠାରେ ରେଡ଼ ଚାଲିଛି। ତା ସହିତ ତାଙ୍କ ପୈତୃକ ଘର, ତାଙ୍କର ମୁନିଗୁଡ଼ାରେ ଥିବା ଶ୍ୱଶୁର ଘର, ବିଭିନ୍ନ ସ୍ଥାନରେ ରେଡ଼ ଚାଲିଛି। 7 ଜଣ ଡେପୁଟି ଏସ୍ପିଙ୍କ ସହିତ 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ରେଡ଼ କରୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ଯେ ପାଖାପାଖି 6:30 ବେଳେ ଏଇ ରେଡ୍ ଆରମ୍ଭ ହୋଇଥିଲା, ଏଇ ରେଡ୍ କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ କରିବା ଭିତରେ ବହୁତ ଜମି ଜମା ସମ୍ପର୍କିତ କିଛି କାଗଜପତ୍ର ଭିଜିଲାନ୍ସର ହାତରେ ଲାଗିଛି, ତା ସହିତ କିଛି ବ୍ୟାଙ୍କ ବାଲାନ୍ସର ନଥିପତ୍ର ମଧ୍ୟ ଲାଗିଛି, ଏବଂ ସୁନା ଅଳଙ୍କାର ଏବଂ କିଛି ନଗଦ ଟଙ୍କା ଜୟଦେବ ବିହାର ଘରୁ ମିଳିଥିବା କଥା ସୂଚନା ଅଛି। ଯଦିଓ କେତେ ପରିମାଣର ମିଳିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତେବେ କିଛି ସୁନା ଅଳଙ୍କାର ମିଳିଛି। ଏବଂ ସେ ଜୟଦେବ ବିହାର ସ୍ଥିତ ତାଙ୍କର ଯୋଉ ଘର ରହିଛି ସେଠାରେ ମଧ୍ୟ ଉପସ୍ଥିତ ଥିବା କଥା ସୂଚନା ଆସୁଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପ୍ରକୃତରେ ସୋର୍ସ କ'ଣ। ଆଉ ଯାହା ସୂଚନା ରହୁଛି ଯେ ତାଙ୍କର ଆଉ କିଛି ଦିନ କାର୍ଯ୍ୟକାଳ ଥିଲା, ତାଙ୍କର ଚାକିରି କାର୍ଯ୍ୟକାଳରୁ ସେ ଅବସର ନେଇଥାନ୍ତେ ଆଉ କିଛି ଦିନ ପରେ, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଜଣେ ପୋଲିସ ବାବୁଙ୍କ ଘରେ 2 ଦିନ ତଳେ ମଧ୍ୟ ରେଡ଼ ହୋଇଥିଲା, ଯୋଉଠାରେ କି ରେଡ଼ ହେବା ବେଳେ ତାଙ୍କର ଆଉ 2 ବର୍ଷ ଥିଲା କାର୍ଯ୍ୟକାଳ। ଏଇ 2 ବର୍ଷ କାର୍ଯ୍ୟକାଳ ଭିତରେ ସେ ନିଜର କୋଟି ଟଙ୍କା ଠାବ କରିଥିଲେ, ଏବଂ ଭିଜିଲାନ୍ସର ଯୋଉ କାର୍ଯ୍ୟଶୈଳୀକୁ କହିବା, 2022ର ତଥ୍ୟକୁ କହିବା, ପାଖାପାଖି 120 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। କାରଣ ଯେବେଠାରୁ 5G ଓ ଯେବେଠାରୁ ମୋ ସରକାର ଲାଗୁ ହୋଇଛି, ସେବେଠାରୁ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ରାଜ୍ୟ ସରକାର ଗୋଟେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି, ଏବଂ ଭିଜିଲାନ୍ସ ମଧ୍ୟ ସେହିଭଳି ଭାବରେ ଯିଏ ବି ଦୁର୍ନୀତି କରୁଛି ବା ଦୁର୍ନୀତିଖୋରଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେଉଛି ତାର ଗୋଟିଏ ନମୁନା ଆପଣ ଆଜି ଦେଖିପାରୁଥିବେ। ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି, ଯିଏ ଦୁର୍ନୀତି କରୁଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଏ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ ଲାଞ୍ଚ ନେଉଛନ୍ତି ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୋଧରେ ଏ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଭିଜିଲାନ୍ସ ରେଡ୍ କରୁଛି ଏବଂ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହେଉଛି ଏହି ଦୁର୍ନୀତିଖୋର ଲାଞ୍ଚଖୋର ଅଫିସରଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।